ନୟାଗଡ଼ରୁ ପୁରୀ ଜଗନ୍ନାଥ ସଡ଼କ, ମନ୍ତ୍ରୀ ତ ଆମ ଜିଲ୍ଲାର, ନିହାତି ଭାବରେ ସେଇ ଯେଉଁ ଜଗନ୍ନାଥ ସଡ଼କକୁ ପ୍ରଶସ୍ତିକରଣ କରିବାର ଆବଶ୍ୟକତା ରହିଛି, ସେଥିପ୍ରତି ଧ୍ୟାନ ଦେବେ। ଆଉ ଗୋଟିଏ ସମସ୍ୟା, ନିରାକାରପୁରରେ ଗୋଟିଏ ଆରବି ହେବାକୁ ଯାଉଛି, ଯେଉଁଟା 5-6 ବର୍ଷ ହେଲାଣି, ସେ ଆରବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାର ଦୁଇଟି କାରଣ, ଗୋଟିଏ ହେଲା ଲ୍ୟାଣ୍ଡ ଆକ୍ୱିଜିସନ୍ ଏପର୍ଯ୍ୟନ୍ତ ହୋଇପାରିନି। ତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ସେଇଟା ଯଥାଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଚେଷ୍ଟା କରିବେ। ଏବଂ ଆଉ ଗୋଟିଏ ଲୋକମାନଙ୍କର ଦାବି ରହିଛି ସେଠି, ଯେ ସେଇଟାକୁ ବାଇପାସ୍ କରିବା, କାରଣ ଯେହେତୁ ନିରାକାରପୁର ବଜାରଟା ପୁରା ଭାଙ୍ଗି ଯାଉଛି, ତେଣୁ ଲୋକମାନଙ୍କର ଗୋଟେ ଦାବି ରହିଛି ଯେ ସେଇଟାକୁ ଟିକେ ବାଇପାସ୍ କରିବା ପାଇଁ, ଯଦି ସେମିତି କିଛି ବ୍ୟବସ୍ଥା ଥାଇପାରେ ତାହେଲେ ସେଇଟାକୁ ଚେଷ୍ଟା କଲେ ଲୋକମାନେ ବହୁତ ଉପକାର ହେବେ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ରାମେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥ ସଡ଼କ ରହିଛି, ତାକୁ ଜାତୀୟ ରାଜପଥର ମାନ୍ୟତା ମିଳିବାକୁ ଯାଉଛି, ଏହା ସତ୍ୟ କି? ଯଦି ସତ୍ୟ ତାହେଲେ ମନ୍ତ୍ରୀ ମହୋଦୟ ଉତ୍ତର ଦେବେ, ଏବଂ ମୁଁ ଶୁଣିବାକୁ ପାଉଛି ମଧ୍ୟ ତାର ମଧ୍ୟ ଟଙ୍କା ସାଙ୍କ୍ସନ୍ ହୋଇଛି ବୋଲି, ଏହା କେତେ ଟଙ୍କା ସାଙ୍କ୍ସନ୍ ହୋଇଛି ତା ମଧ୍ୟ ଜଣେଇବେ କି? ମାନ୍ୟବର ମନ୍ତ୍ରୀ, ନିରାକାରପୁରର ଯେଉଁ ଆରୋବି ସେ ବାବଦରେ କେବଳ ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ ନେଇକି ଟିକେ ଥିଲା ସମସ୍ୟା ଥିଲା, ଯେଉଁଥିରେ କି ଟାଙ୍ଗି ତହସିଲଦାର ତାର ଲ୍ୟାଣ୍ଡ ସିଡ୍ୟୁଲ ଦେବା କଥା ଥିଲା, ସେଇଟା ସେ ଦେଇନଥିଲେ, ଏବଂ ଲ୍ୟାଣ୍ଡ ସିଡ୍ୟୁଲ ଦେଲା ପରେ ସେ କାମ ତୁରନ୍ତ ଆରମ୍ଭ ହେବ। ତାର ଯେଉଁ ପ୍ରକ୍ରିୟା, ବାକି ଯେଉଁ ପ୍ରକ୍ରିୟା ଅଛି, ତାର ଯେଉଁ ଟେଣ୍ଡରିଂ ଏବଂ ବାକି ଯେଉଁ ପ୍ରକ୍ରିୟା ଅଛି, ସେ କାର୍ଯ୍ୟକୁ ଆଗକୁ ଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୋଷ୍ଟାଲ ହାଇୱେର କଥା ପଚାରିଛନ୍ତି, ସେ ବାସ୍ତବରେ ଯେଉଁ ରାମେଶ୍ୱରଠୁ ପୁରୀ ହୋଇକି ରତନପୁର ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ ଯେଉଁ କଥା ପାଇଁ, ସେଥିପାଇଁ କେନ୍ଦ୍ର ସରକାର ରାଜି ଅଛନ୍ତି, ଏବଂ ସେ ପ୍ରକ୍ରିୟା ଆରମ୍ଭ ହେବ ବହୁତ ଶୀଘ୍ର। ଏବଂ ସେଥିରେ ସେଇଟା ଯେଉଁ ରାମେଶ୍ୱରରୁ ପୁରୀ ଯେଉଁ ରାସ୍ତା ଯିବ, ସେଇଟା ଗ୍ରୀନଫିଲ୍ଡ ରାସ୍ତା ହେବ, ସେଇ ଏକ୍ଜିଷ୍ଟିଂ ରାସ୍ତା ଉପରେ ଯିବ ନାହିଁ, ସେଇଟା ଗ୍ରୀନଫିଲ୍ଡ ରାସ୍ତା ହେବ, ନୂଆ ରାସ୍ତା ସେଇଟା ନିର୍ମାଣ ହେବ।